ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଦେବ ଦୀପାବଳିର ତୃତୀୟ ରାତ୍ର। ଆଜି ରାତ୍ରରେ ପ୍ରଭୁ ନନ୍ଦ ଯଶୋଦା ଏବଂ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କ ଉଦ୍ଦେଶ୍ୟରେ ଦୀପଦାନ କରୁଛନ୍ତି। ମନ୍ଦିରର ଚାରିଦିଗରେ ଦୀପ ଦ୍ୱାରା ସୁସଜ୍ଜିତ କରାଯାଇଛି ମନ୍ଦିରକୁ। ଏଇ ଦୀପାବଳି ମହୋତ୍ସବ, ଏହାକୁ ଦେବ ଦୀପାବଳି, ଦେବ ଭାଷାରେ ଦେବ ଦୀପାବଳି କୁହାଯାଏ। ଆଜି ପ୍ରଭୁ ଜଗନ୍ନାଥ ଜଗତପତି ମାନବୀୟ ଲୀଳା ରଚନା କରୁଛନ୍ତି ମଣିଷ ସମାଜକୁ ଶିକ୍ଷାଦାନ ଦେବା ପାଇଁ। ଦିନବେଳେ ପ୍ରଭୁ ଦେଇଛନ୍ତି କ'ଣ ନା ଶ୍ରାଦ୍ଧ। ସନ୍ଧ୍ୟା ସମୟରେ ଶ୍ରାଦ୍ଧ ଉତ୍ସବରେ ସନ୍ଧ୍ୟା ସମୟରେ ଦୀପଦାନ ହେଉଛି। ଦେଖନ୍ତୁ, ମନ୍ଦିର ଉପରେ ଚାଲିଛି ସେଇ ଅଁଳା ବେଢ଼ାରେ ଦୀପଦାନ କାର୍ଯ୍ୟକ୍ରମ। ମହାଦୀପ ଯାଉଛନ୍ତି, ପତିତ ପାବନ ଫର ଫର ଉଡ଼ୁଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି, ହେ ଭକ୍ତମାନେ, ତୁମକୁ ଉଦ୍ଧାର କରିବା ପାଇଁ ଏହି ପତିତ ପାବନ ଉଡ଼ୁଛି। ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ସଦା ପତିତ ପାବନ ତତ୍ପର। ମନ୍ଦିର ବେଢ଼ାକୁ ଚଢ଼ିଛନ୍ତି ଦୀପଦାନ କରିବା ପାଇଁ, ମହାଦୀପଦାନ କରିବା ପାଇଁ। ସେଠି ଗଜପତି ରାଜାଙ୍କର ଜୟଧ୍ୱନି ହେଉଛି। ଗଜପତି ରାଜାଙ୍କର ଜୟ ହେଉ, ଗଜପତି ରାଜାଙ୍କୁ ଚକ୍ରରେ ପୁରାଇ, ଶଙ୍ଖରେ ପୁରାଇ ଚକ୍ର ଆଢ଼ୁଆଳ କର ମଣିମା, ଭକ୍ତମାନଙ୍କର ମଙ୍ଗଳ ହେଉ, ବିଶ୍ୱର ଶାନ୍ତି ହେଉ। ଏଇଭଳି ଧ୍ୱନିରେ ପ୍ରକମ୍ପିତ ହେଉଛି ମନ୍ଦିର। ମନ୍ଦିର ଉପରେ ଚନ୍ଦ୍ର ଉଦିଆ ତୋପ ବର୍ତ୍ତମାନ ଲାଗିଛନ୍ତି। ଏଇ ଚନ୍ଦ୍ର ଉଦିଆ ତୋପ ଦିଗ୍ଦର୍ଶନ ଦେଉଛନ୍ତି ମନୁଷ୍ୟ ସମାଜକୁ। ଅନ୍ଧକାର ରାତ୍ରର ଅନ୍ଧକାରରେ ଆଲୋକ ପ୍ରଦାନ କରିବାର ଦିଗ୍ଦର୍ଶନ ଦେଉଛନ୍ତି। ହରି ହରି ବୋଲ ମଣିମା। ଆସନ୍ତୁ, ଆମେ ମନ୍ଦିର ମଧ୍ୟକୁ ଯିବା, ସେଠି ପ୍ରଭୁଙ୍କୁ ଦର୍ଶନ କରିବା। ଏଇ ଦୀପାବଳି ଲାଗିଛନ୍ତି ମନ୍ଦିର ଭିତରେ। ପ୍ରଭୁ ଶ୍ରୀମନ୍ଦିର ଭିତରେ ଦୀପଦାନ କରିଛନ୍ତି ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ। ଗଛ ସଦୃଶ ଏକ ଚାଉଳରେ ତିଆରି ହୋଇଥିବା ଯନ୍ତ୍ର କଟାଯାଇଛି। ମନ୍ଦିର ମଧ୍ୟରେ ମଧ୍ୟ ଚାଉଳ ଯନ୍ତ୍ର କଟାଯାଇ ସେଥିରେ ଦୀପଦାନ ହେଉଛି। ବଳଭଦ୍ର ମହାପ୍ରଭୁଙ୍କ ନିକଟରେ ନଅଟି, ସୁଭଦ୍ରା ମାଙ୍କ ନିକଟରେ ନଅଟି, ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ 10ଟି ଦୀପ ଲାଗି ହୋଇଛି। ଦେବକୀ, ବସୁଦେବ, ନନ୍ଦ ଯଶୋଦା, ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା ସମସ୍ତଙ୍କ ପାଇଁ ଆଜି ଦୀପଦାନ ହୋଇଛନ୍ତି।